ଭାରତର ସବୁ ଚାଷୀଙ୍କ ପାଇଁ ଆସିଲା ଜରୁରୀ ଖବର। ଯଦି ଆପଣ ପିଏମ୍ କିସାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି ତାହେଲେ ଫଟାଫଟ ଦାଖଲ କରନ୍ତୁ ଏହି ସବୁ ଡକୁମେଣ୍ଟ, ନଚେତ ଆପଣଙ୍କ ହାତକୁ ଆସିବ ନାହିଁ ପିଏମ୍ କିସାନ କିସ୍ତି ଟଙ୍କା। ଆଉ ଏମିତି କଲେ 2000 ଟଙ୍କା ଜାଗାରେ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା ହେବ 4000। ଏବେ ଜାଣନ୍ତୁ 4000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟରେ ସରକାର 3ଟି କିସ୍ତିରେ ଜମା କରୁଛନ୍ତି 6000 ଟଙ୍କା, ଯାହାକି ଦେଶର କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ବେଶ୍ ସହାୟତା ହେଉଛି। ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚାଷୀମାନଙ୍କ ପାଇଁ ଉପଲବ୍ଧ ଏହି ସୁବିଧାକୁ ଦ୍ୱିଗୁଣିତ କରିବାକୁ ମୋଦି ସରକାର ଚିନ୍ତା କରୁଛନ୍ତି। ଯଦି ଏପରି ହୁଏ ତେବେ ଚାଷୀମାନେ ବର୍ଷକୁ 6000 ଟଙ୍କା ବଦଳରେ 12000 ଟଙ୍କା ପାଇପାରିବେ। ଏବେ ପିଏମ୍ କିସାନ ଯୋଜନାର ପୁରୁଣା ବ୍ୟବସ୍ଥାକୁ ସରକାର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ନାମରେ ଚାଷ ଜମି ଥିବ ସେହିମାନେ ହିଁ କେବଳ ପିଏମ୍ କିସାନ ସମ୍ମାନନିଧି ଯୋଜନାର ଲାଭ ପାଇବେ। ଏହାର ଅର୍ଥ ଯେଉଁମାନଙ୍କ ପୈତୃକ ଜମିରେ ଭାଗ ଅଛି ସେମାନେ ଆଉ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ଆପଣଙ୍କ ନାଁରେ ଚାଷ ଜମି ଅଛି ତାହେଲେ ତୁରନ୍ତ ଏହିସବୁ କାମ କରିଦେଲେ ବ୍ୟାଙ୍କ ଖାତାକୁ ଆସିଯିବ ସରକାରୀ ଟଙ୍କା। 2019 ମସିହାରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଏମିତି କିଛି ଅସୁବିଧା ଦେଖିବାକୁ ମିଳିଛି ଯାହାକୁ ସଂଶୋଧନ କରିବାକୁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ପିଏମ୍ କିସାନ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏମିତି ଅନେକ ଛୋଟିଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଯୋଜନାର ଲାଭ ପାଇବା ପାଇଁ ଆଶାୟୀ ନୂଆ ହିତାଧିକାରୀମାନେ ଏଣିକି ଆବେଦନ ଫର୍ମରେ ନିଜ ଜମିର ପ୍ଲଟ୍ ନମ୍ବର ଉଲ୍ଲେଖ କରିବାକୁ ହେବ। ଏହାସହ ନୂଆ ନିୟମଗୁଡ଼ିକର ପ୍ରଭାବ ପୁରୁଣା ହିତାଧିକାରୀଙ୍କ ଉପରେ ପଡ଼ିପାରେ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ କେବଳ ସେହି କୃଷକମାନେ ଲାଭାନ୍ୱିତ ହୁଅନ୍ତି ଯେଉଁମାନଙ୍କ ପାଖରେ 2 ହେକ୍ଟର ଅର୍ଥାତ୍ 5 ଏକର ଚାଷ ଜମି ଥାଏ। ଏବେ ସରକାର ହୋଲ୍ଡିଂ ସୀମାକୁ ରଦ୍ଦ କରିଦେବା ଫଳରେ ଆୟକର ରିଟର୍ଣ୍ଣ ଫାଇଲ୍ କରିବାକୁ ଲୋକଙ୍କୁ ଯୋଜନାରୁ ବାଦ୍ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ପ୍ରଥମ କିସ୍ତି ପ୍ରତ୍ୟେକ ଆର୍ଥିକ ବର୍ଷର 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ, ଦ୍ୱିତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଓ ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଆସିଥାଏ। କିସ୍ତି ଟଙ୍କା ସିଧାସଳଖ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ବେଳେବେଳେ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବା ସତ୍ତ୍ୱେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚେ ନାହିଁ। ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଥିବା ତ୍ରୁଟି ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଥିପାଇଁ ଆପଣ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ତୁରନ୍ତ ଏସବୁ କାମ କରିନିଅନ୍ତୁ, ନଚେତ ଆପଣ ସରକାରୀ ଯୋଜନାର ପରବର୍ତ୍ତୀ କିସ୍ତି ପାଇବାରୁ ବଞ୍ଚିତ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।